हेलो हाय फ्रेंड्स, वेलकम टू माय यूट्यूब चैनल। सो केमती अच्छा समस्ते होप कि बहुत बढ़िया से थे। हाई कर दिया आज आपण केमती सब अच्छा कमेंट निबे जनइबे। आज हूँ दोल पूर्णमी जो दोल ठाकुर आसते आज आसते तो मुझे देखी आपको केमती लगला कमेंट हेलो छड़ा आ कुछ कहबनी ना खाली हेलो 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 व्यूअर्स केमती अच्छा आपण मैंने समस्ते बहुत भल थे एंड मु भावुँ आज तुम कार्यक्रम आरंभ करदेवे। 7टा 6:30 है 7टा बेलू ठाकुर आसवे सो आपण मान देखेबे। फ्रेंड्स एबे हमें कलश सब रखा करवा ना। हाँ कलश आंब डाल नहीं आसी कलश पानी रखीदा डाल नहीं आसी यार इज्जत ना मत से भल लगे ये हला भोग कदली मु खाइबी एमती कहते नहीं सॉरी भोग ठाकुर खाइबे देन दीप ये हला अबीर अबीर कौन होली रे जो अबीर मरा ओहो अबीर पिंक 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 भाज रखी थी है से अबीर तुम बहुत बदमाश हो जाओ। अरे मैं होली रे काम आछिया ताबरे रोइथा टिके मु फुलरा नै के मोरली कोले सो शिच का रोइथा तो काढो देन फुल आम सजाड़ दो। हाँ आज्ञा मुईठी ज्यादा हो मत फुल सजाया पे मो फुल भल सजाड़े देखो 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 एटा सत मजे तू कौन ये कौन सब जा होला सब काढ मेरा बापा ए भाई मो गांधी जी देखी चले हाँ पीढ़ा बसे बधे बधे ना बसे मुझे जानी नहीं तो माल रेडी हे गेला आ बाकी रहला कोता बाप रे की घास आ कौन हम सब सेट रखी थी है जो कंटू सदा नाली माटी दिया हबनी कि ए आउ नाली माटी नलु से सही बड़े पके दो चाहिए तू कौन में सेठी नटखट हो काले ता भीतर पची पची गले तू साड़े बो कौन है लगी कौन अरे पचार कौन तुम भोग देले दियो न ना कौन अच्छे तर
ତମେ ତ ପଇସା ଦେଇଦେଲ ସରିଲା, ଠାକୁର ମୁଣ୍ଡିଆ ମାରିକି ଯିବେ। ପଇସା ଦଉନ ପ୍ରାଇଭେଟରେ ସେଠି ସବୁ VIP ଏରିଆ, ସେ ସବୁ VIP ଏରିଆ, ଜଣ ଜଣକା ଘରକୁ ସେ ପଚିବ। ଆମର ଏଠି କ'ଣ ବ୍ଲକ? ତାର ଶାଢୀ ପିନ୍ଧି ଆସୁନ। ମୁଁ ସେତେବେଳକୁ ଠାକୁର ଆସୁଛି ଧଳା କଳା କରିବି କାଲି ଧୋଇବ। ଏ ସିଏ ତାକୁ ଛୁଅଁନି, ତମେ ସବୁ ଛୁଆଁ ଲୋକ ସେପଟକୁ ପଳେଇଯିବ। ଆଉ ତମେ ସେଇଠି ହବ। ସେ ଲୁଗା ପିନ୍ଧି ଆସୁନୁ, ହେଇଲେ ରେଡ୍ କଲର୍ ଶାଢ଼ୀଟା ପିନ୍ଧି ଆସୁନୁ, ଧୋଇଦେବୁ। ତାଙ୍କର ଏଠି ମୁର୍ଜ ପକଉଛନ୍ତି। ଭାଉଜ ଭାଉଜ ରଙ୍ଗୀନ ମୁରୁଜ ଦବ, ନହେଲେ ଠାକୁର ସନ୍ତୁଷ୍ଟ ହେବେନି। ଏଇ ପଟିଆ ତ ଠାକୁର ବସନ୍ତି ନା, ପଟିଆ ସେଇଠି ପୂଜା ରଖି ଆମେ ଠାକୁର ବସିଲେ ସେପଟକୁ ତ ପୀଡ଼ା ଭୋଗ ଦେବ। କେତେ ପଇସା ନେବେ? କେତେ ନେବେ? 500 ହେଲେ ବି ମମି ତାକୁ ଚେଞ୍ଜ କରିକି ଦେଇଦେବ ତ ପଇସା। ତମେ ତ କଲେକ୍ସନ ତ ଗୋଟେ ଜାଗାରେ ଦବ। ସମସ୍ତଙ୍କର ହିସାବ କରିକି କେତେ ରଖିଛ? ଛାଇ ହେଇଯାଉଛି। ମୁଁ ଖାଲି ପାଦ ହେଇଛି। ସମସ୍ତଙ୍କର କହିଦେବା ଆମେ ତମେ ପିଙ୍କିକି ଦେବ, ଏଇଟା ମୁଁ ପିଙ୍କିକି ବି ଦଉଛି। 50 ଟଙ୍କା ପାଇବ ବା। ଇଏ 50 ଟଙ୍କା ପାଇବ। ହଉ ତମ ଦି ଜଣଙ୍କର। ଆମ ଦି ଜଣଙ୍କର। ଏ 350 ଟଙ୍କା ପାଇବ। ଆମ ଚିନ୍ତା ହେଲେ ତ 50 ଟଙ୍କା ରଖିବୁ ପଇସା। ମୁଁ ତମେ ଏବେ 100 ଟଙ୍କା ଦେଇକି ତମେ ତାକୁ 50 ଟଙ୍କା। ଆଉ କଣ କରୁଛ କର, ମୋର 150 ଟଙ୍କା ମୁଁ କରେଇଦେବି। ଇଏ କଲେ ଆପଣଙ୍କୁ 100 ଟଙ୍କା ଦେବି। କହିଲୁନି ଦେବା। ଏ ଆମର କଛି ହେଲା ସେ 150 ଟଙ୍କା ଦେବେ ନା, ମତେ 50 ଟଙ୍କା। ସବୁ ହଟେଇ ନେଇକି ଥୁଅ, ତାପରେ ଖାଇଦିଅ ମାମି, ଭୋଗ ନେଇକି ଖାଇଦିଅ। ପକଉ ଆମେ ଏଠି ଭୋଗ ଏଇ ସାଇଟିକି ପିନ୍ଧି ଆସୁ ନା ଶାଢ଼ୀ ତ ମୋର କାଲି ଇଂଲିଶ ମୁଁ ତାକୁ ଦେଖୁଛି, ତାକୁ ପଢୁଥିଲି, ମୁଁ ତାକୁ ଇଏ କରିକି ଆସିଛି। ଘଣ୍ଟା ବାଜିଗଲେ ପଳେଇ ଆସିବ ଆଉ। ତ ପରୀକ୍ଷା ଚାଲିଛି। ଇଏ କଣ? ସେ ତାର ଭିଡିଓ କରୁଛି। ତୁ ଟିକେ ତା ସାଇଡରେ ନାଚୁନୁ, ମା ସାଇଡରେ ଟିକେ ଡ୍ୟାନ୍ସ କରିଦେ। ଦେଖ ସତରେ ଆସିବ ଭାଇ ପିଲା। କତା ଦିଅର ତ ଝୁଣା ଦେଇକି ଟିକେ କାଳେ ନେଇ ଆସିବ। ଜଣେ କତା ଆଣିବ, ଜଣେ ଝୁଣା ଆଣିବ, ଜଣେ ତା ଇଏ ଆଣିବ, ଅବିର ଆଣିବ। ମାଉସୀଙ୍କ ଘର ସେ ଝିଅ ଘର, ସେ ଝିଅ ଆଇଲାନି।
ଆଇଲେ ତୁ ପକେଇଦେ କିନ୍ତୁ ସେଇଭଳିଆ ମମ୍ମି ତମର ଝୁଣା ଦିଅ ଆଣିଛଟି ଝୁଣା ଦବା ପାଇଁ ଝୁଣା ନାଇଁ ଆଣି ଏଠି ଗଲ ମମ୍ମି ଝୁଣା ମମ୍ମି ଝୁଣାର ଯୋଉ କଣ ତ ତାକୁ କୁହନ୍ତି କଣ ଭାଉଜ? ମମ୍ମି ପାଣି କଳସ ଯୋଉ ସଜାଉଛି ସେଟା ନେଇ ଆରେ ସେ କରୁଛନ୍ତି ତମେ ଗୋଟେ ଥାଳିରେ କଣ? ଟିକେ ଚନ୍ଦନ ସିନ୍ଦୁର ଲଗେଇଲି ମାଳୁଚା ଭିଡ଼ିଓ କରୁଛୁ ଏ ଆଉ ପକାନା ଏଇଟା ଭିତରେ ଟିକେ ଟିକେ ପକେଇଦେ ସେଟା କଣ ପାଇଁ ପିଞ୍ଚୁନ୍ତି? ମମ୍ମି ସିନ୍ଦୁର ଟା ଟିକେ ପଡ଼ିବୁ ମରିକି ମରିକି ପଡ଼ିବ ନା ପଡ଼ିବୁ ମରିକି? ତମେ ତ ଏଇଟା ଟିକେ ବି କାଟୁନ କଣ ବେ? ଝୁଣାଟା ଆଇଲଟି ମମ୍ମି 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 ତାଙ୍କର ଚାହା ପିଉଛନ୍ତି କି କଥା ମତେ କାଇଁ ପଠଉଛ? ଏ ଗଲୁ ନେଇ ଆସିବୁ ପୁତୁ। କୋଉଠି ଅଛି କଣ ଯେ? ମମ୍ମି ମମ୍ମି ଯାରେ ଯା ଯୋଉ ଝୁଣା ଭାପଣା ପକାଡ଼ି ଦିଅ ଦୀପ ଫିପ ସେ ପୁଷ୍ପାର ଗୀତ ଗାଇଲାଣି। ମୋର ମମ୍ମି ମମ୍ମି ହେଇଟି ଦୀପଟା ମୋ ଥାଳିରେ ଅଛି ଦୀପ ଆମ ଇଏରେ ବି ଅଛି କି ଦୀପ? ମୋ ଥାଳିରେ ଅଛି ମୁଁ ମାଟି ଦୀପ ଏଠି କର କର ପକେଇ ତୋର କାଇଁ ଏଡ଼ା ମମ୍ମି ଭାଇ ଝୁଣା ନିଅ ଝୁଣା ଦିଆଟା ମତେ ଆମର କେବେ ଏମିତି ହେଇନଥିଲା ନା? ଭାଉଜ ଆମର ସେ ବାଲିଟା ଆଣିବ ରେ ଗଲୁ ଯା ଡାକେ ସରି ଯା ସେ କିଛି ବୁଝିପାରିବନି। ଭାଉଜ ଆମର କେବେ ଏମିତି ଯୋଉ ହେଇନଥିଲା ନା? ସେତିକି ଥାଉ ବେଶୀ ଆଉ ନେସରା ଫେସରା କଲେ ଆଉ ଭଲ ଲାଗିବନି। ସିନ୍ଦୁରଟା ମମ୍ମି ଆଣିଦିଅ ଏଇଠି ଏଇଠି ଆଣ୍ଟିକି ଦେ ଯାହା କହୁଥିଲି ସେଟା ବୁଝିବନି ଏମିତି ଠିଆ ବାପରେ କେତେ ଧୂପ କାଠି। ପାଖରେ ଅଛି ତାର ଚନ୍ଦନ ସିନ୍ଦୁର ବବିର ବାଛି ଏଇଟା
आज्ञा अरे मु धरेनी से धर पूरा छाल छाल ସବୁବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ ଲାଗି ଖାଉ ବୋଲ ଆନନ୍ଦେ ଆଜ୍ଞା ହଁ ଆସନ୍ତୁ ପହଞ୍ଚିଲେ ଘୋଟା କାଟଛ ନା ଖାଲି ଘର ଖାଲି कौन मम्मी